ଆମକୁ ଜ୍ୱର ହେବା ମାତ୍ରେ ତୁରନ୍ତ ଆମ ମୁଣ୍ଡରେ କେବଳ ଗୋଟିଏ ଔଷଧର ନାଁ ପଶେ, ସେ ହେଉଛି ପାରାସିଟାମଲ। ଦେହର ତାପମାତ୍ରା କମାଇବା ସହ ଜ୍ୱରକୁ ଠିକ୍ କରୁଥିବାରୁ ଏହାକୁ ମାତ୍ରାଧିକ ବ୍ୟବହାର କରାଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହା ଆମ ଶରୀର ଉପରେ କିଭଳି ପ୍ରଭାବ ପକାଇଥାଏ? ଏଡିନବର୍ଗ ୟୁନିଭର୍ସିଟିର ଏକ ଟିମ୍ ଦ୍ୱାରା କରାଯାଇଥିବା ଏହି ନୂତନ ଅଧ୍ୟୟନରେ ପାରାସିଟାମଲକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଔଷଧର ଅତ୍ୟଧିକ ମାତ୍ରା ଗ୍ରହଣ କରୁଥିବା ରୋଗୀଙ୍କ ଉପରେ ଏହି ପ୍ରଭାବ ଦେଖାଯାଇଥାଏ। କ୍ରନିକ ଯନ୍ତ୍ରଣା ଥିବା ରୋଗୀଙ୍କ ପାଇଁ ଦିନକୁ 4 ଗ୍ରାମ ପାରାସିଟାମଲ ଏକ ସାଧାରଣ ମାତ୍ରା। ଅଧ୍ୟୟନରେ କୁହାଯାଇଛି ଯେ ଏଡିନବର୍ଗ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମାନବ ଏବଂ ମାଉସ୍ ଟିସୁରେ ଯକୃତ କୋଷ ଉପରେ ପାରାସିଟାମଲ ପ୍ରଭାବ ଅଧ୍ୟୟନ କରିଥିଲେ ଏବଂ ପରୀକ୍ଷଣରୁ ଜଣାପଡ଼ିଛି ଯେ ପାରାସିଟାମଲ ଅଙ୍ଗର ସଂଲଗ୍ନ କୋଷଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଗଠନମୂଳକ ସଂଯୋଗକୁ କ୍ଷତି ପହଞ୍ଚାଇ ଯକୃତକୁ କ୍ଷତି ପହଞ୍ଚାଇପାରେ। ତେବେ ଏହା ପ୍ରଥମଥର ହୋଇଛି କି କୌଣସି ଅଧ୍ୟୟନ ପାରାସିଟାମଲ ବିଷାକ୍ତତାକୁ ଲିଭର କ୍ଷତି ସହିତ ସଂଯୋଗ କରିଛି, ଯାହାକି ହେପାଟାଇଟ୍, ସିରୋସିସ୍ ଏବଂ କ୍ୟାନ୍ସର ଭଳି ରୋଗର ପରିସ୍ଥିତି ସହ ସମାନ। ଏଡିନବର୍ଗ ଏବଂ ଓସ୍ଲୋ ୟୁନିଭର୍ସିଟି ଏବଂ ସ୍କଟଲ୍ୟାଣ୍ଡର ନ୍ୟାସନାଲ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ସର୍ଭିସ୍ର ଅନୁସନ୍ଧାନକାରୀଙ୍କ ସହିତ ଏହି ଅଧ୍ୟୟନ ବୈଜ୍ଞାନିକ ରିପୋର୍ଟ ପତ୍ରିକା ଜର୍ନାଲରେ ପ୍ରକାଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।